ଆଜି ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀଟି ହେଉଛି ଗୋଟେ ଗଛ ଏବଂ ଜଣେ ବ୍ୟକ୍ତିର କାହାଣୀ। ଘଞ୍ଚ ଅରଣ୍ୟ ମଧ୍ୟରେ ଆମ୍ବ ଗଛଟିଏ ଥିଲା। ସେ ଜଙ୍ଗଲ ପାଖରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଛୋଟ ପିଲାଟିଏ ରାମୁ ସେ ଜଙ୍ଗଲକୁ ଯାଇ ସେହି ଆମ୍ବ ଗଛ ମୂଳରେ ଖେଲୁଥିଲା। ସେ ସେହି ଗଛ ଉପରକୁ ଚଢ଼ୁଥିଲା, ଆମ୍ବ ଖାଉଥିଲା ଏବଂ ପରେ ଆରାମରେ ସେହି ଗଛ ତଳେ ଶୋଇ ପଡ଼ୁଥିଲା। ରାମକୁ ଗଛ ସହିତ ଖେଳିବାକୁ ବହୁତ ଭଲ ଲାଗୁଥିଲା। ଗୋଟିଏ ଦିନର କଥା, ରାମ ଚାଲି ଚାଲି ଆସି ଗଛ ପାଖକୁ ଗଲା ଓ ସେ ବହୁତ ଦୁଃଖିତ ଥିଲା। ଆମ୍ବ ଗଛ ତାକୁ ଦେଖି କହିଲା, ରାମ ଆମ୍ବ ଗଛ କହିଲା, ରାମୁ ଆ ମୋ ସହିତ ଟିକେ ଖେଳିବୁ। କିନ୍ତୁ ରାମ କହିଲା, ମୁଁ ଏବେ ଛୋଟ ପିଲା ନୁହଁ ଯେ ମୁଁ ତମ ସହିତ ଖେଳିବି। ମୁଁ ଏବେ ଗଛ ସହିତ ଆଉ ଖେଳିବିନି। ମୋତେ ଏବେ ଖେଳଣା ଦରକାର। ଏବେ ଖେଳଣା କିଣିବା ପାଇଁ ମୋତେ ପଇସା ଦରକାର। ଆମ୍ବ ଗଛ କହିଲା, ମୋତେ କ୍ଷମା କରିଦେବୁ ପୁଅ, ପରନ୍ତୁ ମୋ ପାଖରେ ପଇସା ନାହିଁ। କିନ୍ତୁ ତୁମେ ମୋ ଆମ୍ବ ତୋଳି ପାରିବ ଓ ତାକୁ ନେଇ ବଜାରରେ ବିକ୍ରି କରିପାରିବ ଏବଂ ବଜାରରେ ବିକ୍ରି କରି ତୁମେ ଖୁବ୍ ପଇସା କମେଇ ପାରିବ। ରାମୁ ଏହା ଶୁଣି ବହୁତ ଖୁସି ହେଇଗଲା। ସେ ସବୁତକ ଆମ୍ବ ତୋଳିଲା ଆଉ ସବୁ ଆମ୍ବକୁ ଏକାଠି କରି ସେ ମନ ଖୁସିରେ ସେଠୁ ଚାଲିଗଲା। ପରନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ରାମୁ ସେହି ଆମ୍ବ ଗଛ ମୂଳକୁ ଆସିଲା ନାହିଁ। ବିଚରା ଆମ୍ବ ଗଛ ବହୁତ ଦୁଃଖିତ ହେଲା। ବହୁତ ବର୍ଷ ପରେ ରାମୁ ଏବେ ଯୁବକ ହେଇଯାଇଥିଲା। ପୁଣି ଥରେ ସେ ଆମ୍ବ ଗଛ ପାଖକୁ ଆସିଲା ଏବଂ ଆମ୍ବ ଗଛ ରାମୁକୁ ଦେଖି ବହୁତ ଖୁସି ହେଇଗଲା। ପୁଅ ରାମୁ, ଏବେ ଆସେ ମୋ ପାଖକୁ, ମୋ ସହିତ ଟିକେ ଖେଳେ। ରାମୁ ଏବେ ଉତ୍ତର ଦେଲା, ମୋ ପାଖରେ ତମ ସହ ଖେଳିବାକୁ ମୋତେ ଏବେ ଟାଇମ୍ ନାହିଁ। ମୁଁ ତମ ସହିତ ଖେଳିପାରିବି ନାହିଁ। ଏତିକିରେ ବି ମୁଁ ଏବେ ବହୁତ ବଡ଼ ହେଇଗଲାଣି। ଏବେ ମୋତେ ମୋ ପରିବାର ପାଇଁ କାମ କରିବାକୁ ହବ। ମୋତେ ଏବେ ଗୋଟିଏ ଘର ଦରକାର। ତମେ କ'ଣ ମୋତେ ସାହାଯ୍ୟ କରିପାରିବ? ଆମ୍ବ ଗଛଟି କହିଲା, ମୋତେ କ୍ଷମା କରିଦିଅ ପୁଅ, ପରନ୍ତୁ ମୋ ପାଖରେ ତମକୁ ଦେବା ପାଇଁ ଘର ନାହିଁ। କିନ୍ତୁ ତମେ ମୋର ଶାଖାକୁ କାଟି ଘର ତିଆରି କରିପାରିବ। ଏହା ଶୁଣି ରାମୁ ଆମ୍ବ ଗଛର ସବୁ ଶାଖାକୁ କାଟିଦେଲା ଏବଂ ସେଗୁଡ଼ିକୁ ତା ସହିତ ନେଇକି ମନ ଖୁସିରେ ଚାଲିଗଲା। ଶାଖା ଗୁଡ଼ିକ ହାଣିବା ପରେ ମଧ୍ୟ ଆମ୍ବ ଗଛଟି ବହୁତ ଖୁସି ଥିଲା। ପରନ୍ତୁ ତାପରେ ରାମୁ ଆଉ ଆସିଲା ନାହିଁ ଏବଂ ବିଚରା ଗଛଟି ବହୁତ ମନ ଦୁଃଖ ହେଇଗଲା ଏବଂ ସେ ରାମୁ ପ୍ରତି ବହୁତ ଦୁଃଖିତ ହେଲା। କିଛି ବର୍ଷ ଗଲା ପରେ ଗରମ ଦିନ ଆସିଥାଏ। ସେହି ଗରମ ଦିନରେ ରାମୁ ପୁଣି ଥରେ ସେହି ଆମ୍ବ ଗଛ ପାଖକୁ ଆସିଲା। ଗଛ ରାମୁକୁ ଦେଖି ବହୁତ ଖୁସି ହେଇଗଲା। ଆମ୍ବ ଗଛଟି କହିଲା, ପୁଅ ଆସେ ମୋ ସହିତ ଟିକିଏ ଖେଳ। ରାମୁ କହିଲା, ନା ନା, ମୁଁ ଏବେ ବୁଢ଼ା ହେଇଗଲିଣି। ଏବେ ମୋତେ ଜୀବନ ଆରାମରେ ବିତେଇବା ପାଇଁ ନୌକା ଚାଳନା କରିବାକୁ ପଡ଼ିବ ଏବଂ ନୌକା ଚାଳନା କରିବା ଦରକାର ମଧ୍ୟ। କ'ଣ ତମେ ମୋତେ ଗୋଟିଏ ନୌକା ଦେଇପାରିବ? ଏହା ଉପରେ ଗଛଟି କହିଲା, ମୋ ଗଣ୍ଡିକୁ ବ୍ୟବହାର କର ଏବଂ ନୌକାଟିଏ ତିଆରି କର।
ମୋର ତମେ ନୌକା ଚାଲନାରେ ଯାଇ ଖୁସିରେ ରହିପାରିବ। ପରେ ରାମ ସେହି ଗଛର ଗଣ୍ଡିଟିକୁ ମଧ୍ୟ କାଟିଦେଲା ଏବଂ ସେଥିରେ ଗୋଟିଏ ନୌକା ତିଆରି କଲା ଓ ନୌକାୟନରେ ଚାଲିଗଲା। ବହୁତ ବର୍ଷ ପର୍ଯ୍ୟନ୍ତ ସେଠାକୁ ସେ ଆଉ ଆସିଲା ନାହିଁ। ଏମିତିରେ କିଛି ବର୍ଷ ବିତିଗଲା ପରେ ଶେଷରେ ରାମ ପୁଣି ଗୋଟିଏ ଦିନ ସେହି ଗଛ ମୂଳକୁ ଆସିଲା। ରାମକୁ ଦେଖି ଆମ୍ବ ଗଛଟି କହିଲା, ମୋତେ କ୍ଷମା କରିଦିଅ ପୁଅ, ପରନ୍ତୁ ତୁମକୁ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ଆମ୍ବ ତ କେବେଠାରୁ ସରିଗଲାଣି। ରାମ କହିଲା, କିଛି କଥା ନାହିଁ, ଏବେ ମୋ ପାଖରେ ଦାନ୍ତ ବି ନାହିଁ ଆମ୍ବ ଖାଇବା ପାଇଁ। ଗଛଟି କହିଲା, ତୁମକୁ ଖେଳିବା ପାଇଁ ମୋ ଶାଖାରେ ଶାଖା ବି ନାହିଁ। ରାମ କହିଲା, ମୁଁ ଏବେ ବହୁତ ବୁଢ଼ା ହେଇଗଲିଣି, ମୁଁ ଡାଲକୁ ଚଢ଼ି ପାରିବି ନାହିଁ। ଆମ୍ବ ଗଛଟି କହିଲା, ମୋ ପାଖରେ ସତରେ ଆଉ କିଛି ନାହିଁ ତମକୁ ଦେବା ପାଇଁ, କେବଳ ଏଇ ମରିଯାଇଥିବା ଚେରଟିକକ ଅଛି। ଆମ୍ବ ଗଛ କାନ୍ଦିବାକୁ ଲାଗିଲା। ଏବେ ମୋତେ କୌଣସି ଜିନିଷର ଦରକାର ନାହିଁ, ଏବେ ମୁଁ ଥକି ଯାଇଛି। ବାସ୍ ଆରାମ କରିବାକୁ ଚାହୁଁଛି। ଆମ୍ବ ଗଛଟି କହିଲା, ତାହେଲେ ଠିକ୍ ଅଛି। ଗଛର ଚେର ଆରାମ ପାଇଁ ଲାଭଜନକ ହେଇଥାଏ। ଆସ ମୋ ପାଖରେ ବସ, ତମେ ମୋ ପାଖରେ ବସିକି ଆରାମ କର। ରାମ ତଳେ ବସିଲା ଏବଂ ଆମ୍ବ ଗଛ ବହୁତ ଖୁସି ହେଇଗଲା ଏବଂ ପରିଶେଷରେ ଆମ୍ବ ଗଛଟି କାନ୍ଦିବାକୁ ଲାଗିଲା। ମୋ କାହାଣୀଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ।